नीलोफर ओढ़ी राजा आयुष्मान सिंह आउ तांको पत्नी निज कक्ष बसी एही विषय चर्चा करुथिले कि एबे तांको दुईटी जाक पुओंकर विवाह करिदबा उचित। दुई जन राजकुमार बाहादुरी आउ योग्यतारे एकरु बळी एक थिले। जेउं स्थानरे बड़ राजकुमार सारंग अस्त्रशस्त्र आउ तीर चाळनारे अत्यंत निपुण थिले, सेठी छोट राजकुमार अंशुमन घोड़ा चाळना आउ विदेशर सबु खबर जानिबारे उत्सुक थिले। सेथिपाई मौका मिलिबा मात्रे ही दुई जन भाई निज पिता मातांकठु आज्ञा नै भ्रमणरे बाहरी पड़ंती। परस्परर योग्यतार भरपूर लाभ भी मिले। सारंग कौनसी कामरे सेही पटे जाउथुबा बेले बापांकु कहिबार सुनिला, आमर पुओ जेमिति बहु चाहिबे सेमिति ही खोजि देबे। ठीक सेतिकि बेले सारंग कबाट बाड़ेला आउ भितरकु आसी कहिला, बापा एबे मु बाहा होबाकु चाहुनी, प्रथमे आमे दिजन देश विदेश भ्रमण करिबाकु चाहुचु, तापरे जाई विवाह करिबाकु चाहुचु। ठीक अछि, जाओ ए इच्छा भी पूर्ण कर दियो। द्वितीय दिन दुई जन राजकुमार साधारण पोशाक पिंधि माता पितांकठु आशीर्वाद नै बाहरी पड़िले। सारंगर घोड़ा धळा थिला आउ अंशुमनर घोड़ा कला। दुई जन जंगल पहाड़ को अतिक्रम करि बहुत दूर को पळै थिले। सूर्य मुंड उपरकु आसी जाय थाए, खरार प्रभाव अत्यंत अधिक थिला। रास्तारे गोटे नदी पड़िला, सेमाने भाबिले एई नदीरु टिके धुआ धुई हेले आराम मिलिबो, कोनोसी गछ छाईरे बसी आराम भी करिदेबे आउ घोड़ांकु भी टिके विश्राम मिलिजिबो। एही कथा भाबी सेमाने नदी कूळरे गोटे गछ तळे घोड़ांकु बांधि देले आउ नदी कूळकु जाई हात मुह धोइले आउ पानी पीले आउ घोड़ांको पाइं भी किछि पानी नै आसिले। सेमानकु पानी पियाई गछ मूळरे आराम करिबाकु लागिले। एबे किछि समय ही हेइथिला सेमाने देखिले गोटे झियो जहार मुह संपूर्ण भावे ओढ़ी घोड़ई हो अच्छी आउ से छोटे छोटे चलुला। से गछ तलकू आसला आउ कहिला, मो टोके बहुत भारी अच्छी, आपण माने आकु टिके उठेबारे मते साहाज्य करिबे कि? हाँ हाँ काहे कि नुह, कुआडे जीव पाखरे ही मो घर, मो पादरे क्षत हो जाइछि, सेथि पई आपणकटो साहाज्य मागिबाकु चली आसिली। सुनसान रास्तारे एत्ते लंबा ओढ़ी टाणी चलो तो आघात तो निश्चय पहुँच। दुई जन जाक टोकई उठाई देले। टोकई बहुत भारी थिला। आपण आगे आगे चलतु, आमे टोकई नहीं आपण पछे पछे जाऊ। जेतबेले से घरे पहुँचला ता माँ ता फेरिबा बाट को अनई बसीला। ता सहित दुईटी अजणा लोक देखि कहिला, एमाने किए? माँ मो पादरे खंडिया होई जाइछि, तेणुकरी एमाने मो टोके को घर पर्यंत आनिबारे मते साहाज्य कले। ठीक अछि, मु एमानक पई सतेज फळर रस नै आसुछि। से सर्बत आनिबा पई भितरकु चली गले। तापरे सारंग कहिला, आपण निजो चेहरा रे सबुबेले ओढ़ी काई कि टाणी कि रखुचंती? एतिकि सुनिबा मात्रे ही से सेटारु उठिकि चली गला। ठीक सेतिकि बेले ता मा सर्बतर गिलास नै आसी गले आउ दुई जण जक सर्बत पीले। सेतिकि बेले से तांकु गोटे बटुआ देला, एटा तम मानक पाई। दुई जन राजकुमार मनरे एही प्रश्न नहीं फेरी आसिले कि से झियटी ओढ़ी काहीं लगेला। दुई जन जाक भाई पुनश्च फेरी आसी निज घोड़ा उपरे बसी चालिबा आरंभ कले। सेमाने जाई जाई सुल्तानगढ़र सीमारे पहुँच गले। सेही दिन सेठिकार बादशाह अनवरकर झियो नयनर बाहाघरर बहुत बड़ भोजी थिला। से भोजीरे से नगरर समस्त निवासींकु डकरा पठा जाइथिला। सेमाने दिजन भी सेठारे जाई कि पहुँची गले। सेमाने भाबिले तांको पाखुकु किछि उपहार भी नेकि जिबा उचित। ठीक सेतिकि बेले सारंगर मने पड़िला कि फेरिबा समय रे से बूढ़ी स्त्री लोकटी तांको गोटे बटुआ देइथिला। ताकु खोली देखंती तो से बटुआ सुना और रत्न रे भर्ती हेइथिला। चलो एहिया को ही देइ दबा, ये आमर कौनसी कामर नुह। जेतबेले सेमाने सेठी पहुँचिले सेमाने से रत्नर बटुआ को धरई देई तांकु विवाहर शुभेच्छा जणैले। आपण माने खाइबा खाइकि जिबे। झियर माँ से बटुआटी को निज हाथ को नहीं देखिले आउ ताकु देखिबा मात्रे ही से तुरंत राजा अनवर को पाखो को गले आउ कहिले, एटा तो होची सही रत्न जहां मो सही चादे नीलोफर आखिर बहुत थिबा लोहर थिला। बादशाह राजा से रत्न को चिन्ह गले। दुई जन जाक राजकुमार खाद्य खाई सारिबा परे निज घोड़ा उपरे बसुथिले कि राजांक सैन्य तांकु डाकिबा पई आसी गले। राजा अनवर तांकु पचारिले,
ମୋତେ ଖାଲି ଏତିକି କହିଦିଅ କି ତମକୁ ଏ ରତ୍ନ କେଉଁଠୁ ମିଳିଲା। ଇଏ ଆମ ପାଇଁ ବହୁତ ମୂଲ୍ୟବାନ। ସାରଙ୍ଗ ରାଜା ଅନୱରଙ୍କୁ ସବୁକିଛି କହିଦେଲା। ରାଜକୁମାର ଅଂଶୁମନ କହିଲା, କିନ୍ତୁ କାହିଁକି ଆପଣ ତ ଏତେ ବଡ଼ ରାଜା, ଆପଣଙ୍କ ରାଜକୋଷରେ ଅନେକ ରତ୍ନ ସୁନା ସବୁ ଥିବ। ରାଜା କହିଲେ, ଯେତେବେଳେ ତାଙ୍କ ରାଣୀର କୋଳରେ ସିଏ ଥିଲା ସେତିକି ବେଳେ କୌଣସି ଏକ ଫକୀର କହିଥିଲା, ମୋ ଦେହ ଯେତେବେଳେ ଅସୁସ୍ଥ ଥିଲା ତମେ ମୋର ଧ୍ୟାନ ନେଇଛ, ମୋତେ ଖୁଆଇଛ, ତମ କୋଳରେ ପଢ଼ୁଥିବା ପିଲା ପାଇଁ ମୁଁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ହସିବ ତ ଫୁଲ ଝରିବ, ଆଉ କାନ୍ଦିବ ତ ରତ୍ନ ଝରିବ। ବୋଧହୁଏ ସେ ଫକୀର ଆଲ୍ଲାଙ୍କର ଦୂତ ଥିଲେ, ଆମେ ତ ଏ କଥାକୁ ଭୁଲି ବି ଯାଇଥିଲୁ। ଆମର ଚାଳା ଝିଅ ଜନ୍ମ ହେଲା, ରିହାନା 3 ମିନିଟ୍ ବଡ଼ ଥିଲା। କିଛିଦିନ ପରେ ଯେତେବେଳେ ସେମାନେ ହସିବା ଆଉ କାନ୍ଦିବା ଆରମ୍ଭ କଲେ ତ ସେହି ଫକୀରଙ୍କର କଥା ସତ ହୋଇଗଲା, ଆମ ନୀଲୋଫର ହସିଲେ ଫୁଲ ଝରୁଥିଲା ଆଉ କାନ୍ଦିଲେ ରତ୍ନ। ଆମେ ଆମ ଛୁଆମାନଙ୍କୁ କଡ଼ାକଡ଼ି ସୁରକ୍ଷାରେ ରଖୁଥିଲୁ। ସେମାନେ ଦୁଇଜଣ 2 ବର୍ଷର ହେଇଯାଇଥିଲେ, କିନ୍ତୁ ଥରେ ଯେତେବେଳେ ରେହାନା ଆଉ ନୀଲୋଫର ରାଣୀଙ୍କ ପାଖରେ ଶୋଇଥିଲେ, ରାଣୀ ବି ଗହୀର ନିଦରେ ଶୋଇଥିଲେ। ରାଣୀ ଯେତେବେଳେ ଆଖି ଖୋଲି ଦେଖନ୍ତି ତ ରେହାନା ଥାଏ, କିନ୍ତୁ ନୀଲୋଫର ଗାୟବ ହେଇଯାଇଥାଏ। ଆମେ ତାକୁ ସେବେଠାରୁ ଖୋଜୁଛୁ, ହେଲେ ସେ କେଉଁଠାରେ ବି ମିଳିଲାନି। ଠିକ୍ ସେତିକି ବେଳେ ରାଣୀ ସିନ୍ଦୁକ ଖୋଲି ବହୁତ ସାରା ରତ୍ନ ନେଇ ଆସିଗଲେ ଆଉ କହିଲେ, ଦେଖ ଏହା ସେହି ରତ୍ନ ନା, ମୁଁ ଏହାକୁ 16 ବର୍ଷ ଧରି ସମ୍ଭାଳିକି ରଖିଛି। ରାଜକୁମାରମାନେ ଦେଖିଲେ, ଇଏ ତ ପ୍ରକୃତରେ ସେହି ରତ୍ନ। ସେତେବେଳେ ସାରଙ୍ଗ କହିଲା, ଚାଲନ୍ତୁ ଏବେ ଯିବା। ଏବେ ଆପଣମାନେ ଆମର ଅତିଥିଶାଳାରେ ବିଶ୍ରାମ ନିଅନ୍ତୁ, କାଲି ସକାଳେ ଯିବା। ଦ୍ୱିତୀୟ ଦିନ ବାହାଘରରେ ଆସିଥିବା ସବୁ ଅତିଥିମାନଙ୍କୁ ବିଦା କରି ରାଜା ଆଉ ରାଣୀ ସେହି ନଦୀ କୂଳରେ ପହଞ୍ଚିଲେ ଆଉ ଗଛରେ ନିଜ ଘୋଡ଼ାକୁ ବାନ୍ଧି ସେଇ ଝିଅଟିର ଘର ଆଡ଼କୁ ବାହାରି ପଡ଼ିଲେ। ଯେତେବେଳେ ସେମାନେ ସେ ଝିଅ ଘରେ ପହଞ୍ଚିଲେ, ତା ମା ଗଛରୁ ଫଳ ଛିଡ଼ଉଥିଲା। ସେ ରାଜକୁମାରଙ୍କୁ ଦେଖିବା ମାତ୍ରେ ହିଁ ଜାଣିଗଲେ କି ସେମାନେ କାହିଁକି ଆସିଛନ୍ତି। ଆମ ଝିଅ ନୀଲୋଫର ଆପଣଙ୍କ ପାଖରେ ଅଛି, ଆମେ ତାକୁ ଦେଖା କରିବାକୁ ଚାହୁଁ। ନିଶ୍ଚିତ ଦେଖା କରିପାରିବେ। ସେ ଝିଅଟିକୁ ଡାକିକି ଆଣିଲେ। ସେ ଝିଅର ମୁହଁରେ ଏବେ ବି ଘୋରଣୀ ଥାଏ। ତା ମା କହିଲା, ଝିଅ ନିଜ ଓଢ଼ଣୀ କାଢ଼ି ଦେ, ଏବେ ଆଉ ଚେହେରା ଲୁଚେଇବାର ଆବଶ୍ୟକ ନାହିଁ। ସେ ଯେମିତି ହିଁ ଓଢ଼ଣୀ ହଟେଇଲା, ସାରଙ୍ଗ ତାକୁ ଦେଖିକି ହିଁ ରହିଗଲା। ସେ ଝିଅ ସ୍ୱର୍ଗରୁ ଫେରିଥିବା ଅପ୍ସରୀଠୁ ବି କମ୍ ନଥିଲା। ଆମ ସେହି ଜାତି ନୀଲୋଫର ହିଁ ଅଟେ, ଇଏ ତମକୁ କେଉଁଠାରେ ମିଳିଲେ? ଏଇ ପାଖରେ ଥିବା ନଦୀ କୂଳରେ ଗୋଟେ ନିର୍ଜୀବ ସ୍ତ୍ରୀର ଶବ ପାଖରେ ଇଏ ଖେଳୁଥିବାର ମିଳିଲା। ଯେତେବେଳେ ମୁଁ ସେଠାକୁ ପାଣି ଆଣିବାକୁ ଯାଇଥିଲି, ସେଠାରେ ମୁଁ ଏ ଝିଅଟିକୁ କୋଳେଇ ନେଇଥିଲି। ୟାର ଗଳାରେ ଗୋଟେ ଲକେଟ୍ ଥିଲା, ଏବେ ଦେଖୁଅଛି। ସେ ସ୍ତ୍ରୀ ଲୋକଟି ଲକେଟ୍ ନେଇକି ଆସିଲା। ତାପରେ ରାଣୀ କହିଲେ, ଏଇ ଲକେଟ୍ ମୁଁ ସେଇଦିନ ମୋ ଛୁଆର ଗଳାରେ ଲଗେଇଥିଲି, ସେଇଥିପାଇଁ ଆମ ମହଲରେ କାମ କରୁଥିବା କୌଣସି ଅପରିଚିତ ଲୋକ ଆମ ସେହି ଜାତକୁ ଆମଠାରୁ ଅଲଗା କରିଦେଲା, କାହିଁକି ନା ଏ ଲକେଟ୍ ବହୁତ ମୂଲ୍ୟବାନ। ନୀଲୋଫର ଏଇ କଥା ଶୁଣି ନିଜ ମା ପାଖକୁ ଆସି ତାଙ୍କୁ ଆଲିଙ୍ଗନ କଲା ଆଉ କହିଲା, ମୋ ମାଆଙ୍କୁ ଜଣା ଥିଲା କି ଦିନେ ନା ଦିନେ ମୋ ମା ବାପା ମୋତେ ନିଶ୍ଚିତ ମିଳିଯିବେ। ମୋ ମା କହୁଥିଲେ, ଯୋଉ ମହିଳା ପାଖରୁ ମୁଁ ମିଳିଥିଲି ସିଏ କେବେ ବି ମୋ ମା ହେଇନଥିବ। ରାଜା ନିଜ ଝିଅଙ୍କୁ ଆଲିଙ୍ଗନ କରିଲେ। ଠିକ୍ ସେତିକି ବେଳେ ସେ ସ୍ତ୍ରୀ ଲୋକଟି ଗୋଟେ ସିନ୍ଧୁକକୁ ଘୋଷାରି ଘୋଷାରି ଆଣିଲା ଆଉ କହିଲା, ଏଥିରେ ସେହି ଜାତିର ଲୁହରୁ ବାହାରିଥିବା ରତ୍ନ ସବୁ ଅଛି, ଯାହାକୁ ମୁଁ ଏପର୍ଯ୍ୟନ୍ତ ସମ୍ଭାଳିକି ରଖିଛି, କି ଯେତେବେଳେ ତାର ବାହାଘର ହବ ମୁଁ ସେତେବେଳେ ତାକୁ ଦେଇଦେବି। ରାଜା ସେ ସ୍ତ୍ରୀ ଲୋକଟିର ସଚୋଟ ପଣିଆକୁ ଦେଖି ନତମସ୍ତକ ହେଇଗଲେ ଆଉ କହିଲେ, ଆମର ଏତେ ମୂଲ୍ୟବାନ ରତ୍ନକୁ ଆପଣ ଏତେ ଯତ୍ନରେ ରଖିଥିଲେ, ଏବେ ଆମେ ଆପଣଙ୍କୁ ଏଠି ରହିବାକୁ ଦେବୁନୁ। ଆପଣଙ୍କ ବିନା ବୋଧହୁଏ ନୀଲୋଫର ବି ଆମ ସହିତ ଯିବ ନାହିଁ। ରାଜା ରାଜକୁମାର ସାରଙ୍ଗ ଆଉ ଅଂଶୁମନଙ୍କୁ ଦେଖି କହିଲେ, ତମ ଦୁଇଜଣଙ୍କ କାରଣରୁ ହିଁ ଆମକୁ ଆମ ଝିଅ ଫେରି ପାଇଲୁ, ତମ ଦୁଇଜଣଙ୍କ କାରଣରୁ ହିଁ ଆମେ ଆମ ଝିଅକୁ ଫେରି ପାଇଲୁ। ମୁଁ ତୁମକୁ କିଛି ଉପହାର ଦେବାକୁ ଚାହେଁ। ରାଜକୁମାର ସାରଙ୍ଗ ସେତେବେଳେ କହିଲେ କି ସେମାନେ ଦୁଇଜଣ ରାଜା ଆୟୁଷ୍ମାନ ସିଂଙ୍କର ପୁଅ ଆଉ ଦେଶ ଭ୍ରମଣ ପାଇଁ ବାହାରିଥିଲେ। ରାଜା ବହୁତ ଖୁସି ହେଲେ ଆଉ କହିଲେ,
ଆପଣମାନେ ଦୁଇଜଣ ଦେଶ ଭ୍ରମଣ କରିସାରିବା ପରେ ସୁଲତାନଗଡ଼କୁ ଆସିବେ। ସେମାନେ ଭ୍ରମଣ ସାରିବା ପରେ ସୁଲତାନଗଡ଼ରେ ପହଞ୍ଚିଗଲେ, ବହୁତ ଆନନ୍ଦ ମନେଇଲେ। ତା ପରଦିନ ରାଜା ଅନୱର ରାଜା ଆୟୁଷ୍ମାନ ସିଂଙ୍କ ରାଜ୍ୟକୁ ଗଲେ, ତାଙ୍କୁ ସବୁ କିଛି କହିଲେ। ତାପରେ କହିଲେ, ମୁଁ ନିଜ ଝିଅମାନଙ୍କର ବିବାହ ଆପଣଙ୍କ ପୁଅଙ୍କ ସହିତ କରିବାକୁ ଚାହେଁ। ରାଜା ବହୁତ ପ୍ରସନ୍ନ ହେଲେ, ସେ ହଁ କହିଦେଲେ। କିଛି ଦିନ ପରେ ଯେତେବେଳେ ଦୁଇଜଣ ରାଜକୁମାର ସୁଲତାନଗଡ଼ରେ ପହଞ୍ଚିଲେ, ସେତେବେଳେ ବାଦଶାହ ତାଙ୍କୁ ବହୁତ ଶୁଭେଚ୍ଛାର ସହ ଆମନ୍ତ୍ରଣ କରିଲେ ଆଉ କହିଲେ, ଆପଣ ଦୁଇଜଣଙ୍କୁ ଦେବା ପାଇଁ ମୋ ପାଖରେ ମୋ ଝିଅଙ୍କ ଛଡ଼ା ଆଉ କିଛି ବି ନାହିଁ। ଦୁଇଜଣ ରାଜକୁମାର ନୀଲୋଫର ଆଉ ରେହାନାକୁ ନେଇ ନିଜ ରାଜ୍ୟକୁ ଫେରି ଆସିଲେ। ସେଠି ସାରଙ୍ଗର ବିବାହ ନୀଲୋଫର ସହିତ ଆଉ ଅଂଶୁମାନର ବିବାହ ରେହାନା ସହିତ କରିଦିଆଗଲା। ସାରଙ୍ଗ ନୀଲୋଫରକୁ ପଚାରିଲା, ଆପଣ ଏବେ ତ କହିଦିଅନ୍ତୁ, ଆପଣ ଆପଣଙ୍କ ମୁହଁରେ ଓଢ଼ଣି କାହିଁକି ପକାଉଥିଲେ? ନୀଲୋଫର ଲାଜେଇ କହିଲା, ମୋ ମା କହୁଥିଲେ କି ମୁଁ ବହୁତ ସୁନ୍ଦର, କାଳେ କାହାର ଖରାପ ନଜର ମୋଠି ନ ଲାଗିଯାଉ, ସେଥିପାଇଁ। ଆପଣଙ୍କ ମା ଏକଦମ ଠିକ୍ କହୁଥିଲେ। ସମସ୍ତେ ହସି ଖୁସି ନିଜ ଜୀବନ ବିତେଇବାରେ ଲାଗିଲେ।